If you are new to my channel, then subscribe my channel and don't forget to press the bell icon. Thank you. ଜଷ୍ଟ ଯାଇଛି ସେ ଦୌଡ଼ିକି ପଳେଇ ଯାଇଥିବା ଯାଇନି କୁଆଡେ ଯାଇନି ଠାକୁର ଘର ଭିତରୁ କିନ୍ତୁ ବାହାରିଲା ଭିତରୁ କି କଣ ବାଟରୁ ତ ମୁଁ ଦେଖି ମୋ ରୋଷେଇ ଘରୁ ବାହାରିଲା ମୁଁ ଜଷ୍ଟ ଯାଇଛି ସେ ପଟେ ପଶିକି ପୁଣି ମୋ ଖୁସି ଦେଇକି ତାପରେ କଦଳୀ ନେଇକି ହଁ ଝିଅ ଏଠୁ ତମେ ଟିକେ ତମ ପୋଛାପୋଛି କରୁଛି ଏଠୁ ତମେ ଡାକିଲ ପୋଛା ଦେଇକିରି ସେଠୁ ଆଇଲି ପୋଛି ଦେଇକିରି ଅଳତା ବି ଲଗେଇ ନଥିଲି ସେ କହିଲେ ପଞ୍ଚୁ ବୋହୁ ଏପାଳି ସେ କରିଥାନ୍ତା ଯେ ନଣନ୍ଦ ବୋଧେ ଯାଚି ଦେଇଛି पुणे को दूरिया की कहला पुणे पाखु दउछ ଏଇଟା ତ କଳସ ହେଲା हां हां बोले जा ଏଇଟା ସକାଳେ ଯାଇକି ଆଉ ନା हां हमर नहीं हमर नहीं बड़ा ତମ ଗାଁ ଠୁ ନା ना बड़ बड़ आंची ना इतर जानछु ଏଇ ସବୁ ନୁଆ ନୁଆ ସେ ମଉସାଟା କରି ଶୀଘ୍ର ଓଳିଆ ପକେଇଦେଲା ମୁଁ ଖାଲି ଆଜି ଗଲେ କେତେ ଓଳିଆ ପକେଇ ମୁଁ ଦେଖିବାକୁ ଓଳିଆ ନା କଣ କରିନନ୍ତା ଆଚରେ ନଟ ଆଚ ଆଜି କେହି ଆଉ ଘରକୁ ଯାଆନି ଜାଣିଛ ଆଜି ଘରକୁ ନାହିଁ ଏତେ ମେଥି ଯେ ସେ ଯେତେ ପାଣି ଦେଲେ ବି ବୁଡି ଯାଉଛି ଅଛି ମୁଁ ସୂତା ଆଣିଛି କଣ ଏ ସୂତା ସେ ଲାଇଟ୍ କେ ଲଗେଇଲା ଆମର ଅଛନ୍ତି के जाने କୋଟା ଦୋନୁ ନାଇଁ ତ आरंभ हैनी କିଛି ଖୋଲା କବାଟ ଦେଇ ଦେ କହିଲି ମାନେ କବାଟ କହିଲେ ଆଉ ଦେ एई ଜିନା କରୁଛି ବଢିଆ ହେଇନି मो मम्मी लगै छी राइट ଆମେ ଜିନା କଳସଟା ବସେଇଲୁ କଣ ଆଗ କହିଲୁ ଆଗ କଣ ପାଣିରେ ଫୁଲ ଦିଅନ୍ତି ନାଇଁ ମ ମୁଁ କହିଲି ଉପରେ ଫୁଲଟିଏ ଦେଇକି ତାପରେ କଦଳୀଟା ଥଉନ सेट है ଗେଣ୍ଡୁ के ଫୁଲଟେ ଦବ ବା कोन कहइबो ଗୁଆଟେ ବଡ ଧର ସ୍ଥାପନା लेनी हाथ हाथ यहां से
ବାଟ ଓଷା ବଡ ତମେ କଣ ପାଇଁ କରୁଛ? ପିଲାମାନଙ୍କ ପିଲାମାନଙ୍କ ପାଇଁ ଯମରାଜାଙ୍କ କହନ୍ତି କଣ ଜମ ଦ୍ୱିତୀୟା କାଇଁ କହୁଛ ଏଟା କେତେବେଳେ ମତେ ଝିଅ ତାଙ୍କ ହାତେ ଆଣିଛି ବଢିଆ ସୁନ୍ଦରିଆ ଫୁଲ। ମତେ ଏ ବର୍ଷ ଏଇ ଫୁଲଟା କାହିଁ ଭାରି ଭଲ ଲାଗୁଛି ଜାଣିଛୁ ନା। ବଡ ବଡ ଏଥର ହଉଛି। ହଁ ଆଗରୁ ଛୋଟ ଛୋଟ ହୁଏ, ଏଥର ବହୁତ ବଡ ବଡ ଫୁଲ ହେଇଛି। ବସ୍ତ୍ର ପିନ୍ଧେଇ ଦେବି ତାପରେ ମାଳ ପିନ୍ଧେଇବି ନା। ହଁ ନହେଲେ ସେ ଦିଶିବେନି କିଛି। କୁନି କୁନି ବସ୍ତ୍ର, ୟାଠୁ ଆହୁରି ଛୋଟ ଛୋଟ ବସ୍ତ୍ର ଆସୁଛି। ଚୁନି ପିନ୍ଧା ହେଲା। ଓଳେଇବାଟା ସବୁ ଯାଉନୁ କାଟି ବଦଳିକି ଆସିବୁ, ଯା ଫଳ କାଟି ଯା ବଦଳିକି ଆସିବୁ ଯା। ଆଇଁଷ ଖାଇ ପାଣି ଚକୁ ମାରିଦେଲା। ନା କମଳ ରମଣ ରାଧା ରମଣ ବାସୁଦେବ ଖଣ୍ଡିଲ ବାସୁଦେବ ଗର୍ଭ ଗୋପଦେ ବଡ଼ି ଗୋପପୁରେ ଜନମୀ କଂସ ବଣ୍ଡି ଘରେ ଅଛେ ସମହିମା ତୋହର କି କରି ପାରେ ତା ଗୋଚର ନାହିଁ ତୋହର ଆଦି ଅନ୍ତ ତେଣୁ ତୁ ବୋଲା ଓ ଅନନ୍ତ ସକଳ ସୃଷ୍ଟି ହର୍ତ୍ତା କର୍ତ୍ତା ସକଳ ଜନ ସୁଖଦାତା ସକଳ ତୋହରି ଭିଆଣ ତୋ ବିନୁ କିଛି ନାହିଁ ଆନ 33 କୋଟି ଦେବଗଣ ତୋଠାରୁ ହୋଇଲେ ଜନମ ଆଜ୍ଞା ପାଇଁ ଏରା ସବୁ ଗଲାଣି।
ବ୍ରତକୁ ଜୀବନ ମାଳି ପ୍ରକାଶ ପାଇଁ ମନେ ଭାଳି ଯାହାର ମହିମା ଥିବ ସକଳ ପୂଜିବାକୁ ନେବ କେବେ ନ ରଖିବଟି ଶେଷ ରଖିଲେ ଜମ ସନ୍ତୋଷ ଆଖୁ କଦଳୀ ମୂଳା ପୁଣ ଚାଙ୍ଗୁଡ଼ି ମଧ୍ୟରେ ଥୋଇଣ କଦଳୀ ଦେଇନ କି କଦଳୀ ଗୋଟେ ଦେଲେ ଆଉ ମୂଳାଟା ଆଣି ଗୋଟା ମୂଳାରେ ଆଣିବା ନହେଲେ ଗୋଟେ ଦେଇଦେଲେ କ'ଣ ହେଉଛି ନା ହେଲେ ଫ୍ରିଜରେ ହେଇଗଲୁ ମା ଗୋଟେ ମୂଳା ଆଣିବ କରିଲା ପଠନ ପାଠଶାଳାକୁ ଯାଇ ନୀତି ପାଠ ପଠନେ ସଦାମତି ଅତ୍ୟନ୍ତ ସୁଶୀଳ ସେ ପୁଅ ନ କରେ କା ସଙ୍ଗେ କଳହ 7 ବର୍ଷ ଏହି ହିମତ ତେଣେ ହିମତି ବେଳେ ଭାଳନ୍ତି ଯନ୍ତୁପତି ମୂଷା ମନରେ ନ କଲା ସୁଖରେ ରାଜା ଭୋଳ ହେଲା ଯାହା ସକାଶେ ଏତେ କଥା ଦାସୀ ପଚାରନ୍ତି ଭାଷ ହେଉସା ନାମ ଅଟେ କିସ ସର୍ବେ କହନ୍ତି ରୁଣ୍ଡ ହୋଇ ଯମରାଜାଙ୍କ ସାହି ଏହାକୁ ଯେ ଜନ କରଇ ଅପୁତ୍ରୀ ଦୋଷ ଖେଳାଯାଇ ସନ୍ତୋଷ ଯନ୍ତୁପତି ଆନନ୍ଦେ ପୁତ୍ର ବର ଦିଅନ୍ତି ଶୁଣି ହେମନ୍ତ ଦାସୀ ମାନେ ବୋଲନ୍ତି ମଧୁର ବଚନେ ଆମ୍ର ରାଜା ପୁତ୍ରିକ ତେଣୁ ତାଙ୍କର ମନ ଦୁଃଖ ନାରୀ ଅନୁଗ୍ରହ କରି ରାଜାଙ୍କୁ ଦିଅ ହୋଇ ଯମରାଜାଙ୍କ ସାଇ ଏହାକୁ ଯେ ଜନ କରଇ ଅପୁତ୍ରୀ ଦୋଷ ଯାଇ ଏଥୁ ସନ୍ତୋଷ ଯନ୍ତୁପତି ଆନନ୍ଦେ ପୁତ୍ର ବର ଦିଅନ୍ତି ଶୁଣି ହେମନ୍ତ ଦାସୀ ମାନେ ବୋଲନ୍ତି ମଧୁର ବଚନେ ଆମ୍ଭର ରାଜା ପୁତ୍ରିକ ତେଣୁ ତାଙ୍କର ମନ ଦୁଃଖ ନାରୀ ଅନୁଗ୍ରହ କରି ରାଜାଙ୍କୁ ଦିଅ ପୁତ୍ର ବର ଶୁଣି ହେମନ୍ତ ନାରୀ ଗଣ ପ୍ରସାଦ ଦେଲେ ତତ୍କ୍ଷଣ ବୋଇଲେ ଏହା ଘେନି ଯିବ ରାଣୀଙ୍କ ହସ୍ତେ ସମର୍ପିବ ମନରେ ଓଷା ମନାସିବ ଆନନ୍ଦେ ପ୍ରସାଦ ପାଇବ ହୋଇଲେ ତାଙ୍କର ତନୟ ଓଷା କରିବେ ନିଶ୍ଚୟ ହେମନ୍ତ ଶୁଣି ଦାସୀଗଣ ଆନନ୍ଦେ କରିଲେ ଗମନ ରାଜାଙ୍କୁ ସଭାରେ ଜଣାଇ ରାଣୀଙ୍କ ପାଶେ ଦେଲେ ନେଇ ଶୁଣି ସନ୍ତୋଷ ଲୀଳାବତୀ ଦରିଦ୍ର ପାଇଲା ସମ୍ପତ୍ତି ଜାତକ ଦେଖିଲା କି ଘନ ଅନ୍ଧ ପାଇଲା ଚକ୍ଷୁଦାନ ସଂକଳ୍ପ ଦୃଢ଼ ଚିତ୍ତେ କଲେ ଓଷା କରିବି ପୁତ୍ର ହେଲେ ପ୍ରସାଦ ପାଇ ହୃଷ୍ଟ ଚିତ୍ତେ ହେମନ୍ତ ଗଲା ଦିନ କେତେ ରାଣୀଙ୍କ ଗର୍ଭ ସଞ୍ଚରଇ ଚନ୍ଦ୍ରମା ପ୍ରାୟକ ବଢିଲା କେଞ୍ଚି ଦଉଛନ୍ତି ଦିଆସିଲା ନ ଜଣରୁ ଆରେ ମତେ କ'ଣ ଦେଖାଯାଉନି କେଜାଣି ଚଷମାଟା ପିନ୍ଧିଛି ଚଷମାଟା ଟିକେ ସଫା କଲେ ଜଳି ଜଳିକି ଦେଖାଯିବ ଅଧା ପଡ଼ିଯାଇଛି ତଳେ ସୀସାଟା अब बड़ा बा उठो नांती बड़ा बा मुंडिया मारो
ଦାଣ୍ଡପଦାରେ ଆଗକୁ ଆଗକୁ ନା ଇଏ ଯାଇବ। ଦାଣ୍ଡ ସାରା ଉଡ଼େଇ ଦେଇଛି। ହଁ ଏ ମୁଣ୍ଡରେ ଯାକ ଓଳେଇ ମୋ ଇଏ ଲାଗିବ ବିସର୍ଜନ। ଠାକୁର ହେଲେ ବିସର୍ଜନ ଏବେ ପ୍ରସାଦ ଦିଆ ହବ।